ଗେରୁଆ ପୋଷାକ ଧରି ହିନ୍ଦୁ ସନ୍ନ୍ୟାସୀର ପରିଚୟରେ ସୀମିତ ନଥିଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବ୍ୟକ୍ତିତ୍ୱ। ଜାଲ୍ ଜାତିଗତ ପ୍ରମାଣପତ୍ର ଦ୍ୱାରା ଆଦିବାସୀଙ୍କ ଜାତି ଓ ଜମି ହଡ଼ପ ବିରୁଦ୍ଧରେ ସ୍ୱାମୀଜୀଙ୍କ ସ୍ୱର ଥିଲା ତୀକ୍ଷ୍ଣ। ରାଜ୍ୟରେ ଧର୍ମ ପରିବର୍ତ୍ତନ ଆଇନକୁ ଭୁ କରି ବେଧଡ଼କ ଧର୍ମ ପରିବର୍ତ୍ତନ ଉପରେ ରୋକ୍ ଲଗାଇବା ଆନ୍ଦୋଳନର ସ୍ୱାମୀଜୀ ଥିଲେ ପୁରୋଧା। ଆଦିବାସୀଙ୍କ ଶିକ୍ଷା, ବିଶେଷ ଭାବରେ ଶିଶୁକନ୍ୟାଙ୍କ ଶିକ୍ଷା ଥିଲା ସ୍ୱାମୀଜୀଙ୍କ ପ୍ରାଥମିକତା। ଆଦିବାସୀଙ୍କୁ ସଂସ୍କୃତ ପଢ଼ାଇ ଓ ସଫଳ ବିଦ୍ୱାନ କରି ସମ୍ଭ୍ରାନ୍ତ ନୁହେଁ, ବରଂ ଗଣଭାଷା ହୋଇପାରେ ସଂସ୍କୃତ, ଏହା ପ୍ରତିପାଦିତ କରିଥିଲେ ସ୍ୱାମୀଜୀ। ଜଙ୍ଗଲ ସୁରକ୍ଷା, ପାରମ୍ପରିକ ଜଳସେଚନ ଓ କୃଷି ମାଧ୍ୟମରେ ଆଦିବାସୀଙ୍କ ଆର୍ଥିକ ପ୍ରଗତିର ସ୍ୱାମୀଜୀ ଥିଲେ ପଥପ୍ରଦର୍ଶକ। 2008ରେ ଚକ୍ରାନ୍ତକାରୀଙ୍କ ନୃଶଂସ ହତ୍ୟାର ଶିକାର ହୋଇଥିଲେ ସ୍ୱାମୀଜୀ। ଆଜି ଯାଏ ଧରା ପଡ଼ିନାହାନ୍ତି ସ୍ୱାମୀଜୀଙ୍କ ହତ୍ୟାର ମାଷ୍ଟର ମାଇଣ୍ଡ। ହତ୍ୟା ଅପରାଧରେ 2013ରେ ମୋଟ 7 ଜଣ ଅପରାଧୀଙ୍କୁ ଦିଆଯାଇଥିଲା ଜେଲ୍ ଦଣ୍ଡ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଏବେ ବେଲ୍‌ରେ। ମାତ୍ର ସେହି ଅପରାଧୀଙ୍କ ପଛରେ କାହାର ହାତ ରହିଥିଲା ତାହା ଏଯାଏ ଆସିପାରିନି ଲୋକଲୋଚନକୁ। ସମ୍ପୃକ୍ତ ଅନେକ ବଡ଼ ବଡ଼ ହସ୍ତି ଏବେ ବି ରହିଯାଇଛନ୍ତି କି ପରଦା ଅଢୁଆଳରେ। ଆଇନ କେବେ ପହଞ୍ଚିପାରିବ ସେମାନଙ୍କ ପାଖରେ? ମିଳିବ କି ସ୍ୱାମୀଜୀଙ୍କ ଅନୁଗାମୀଙ୍କୁ ନ୍ୟାୟ? ସେଦିନ ଥିଲା 2008 ମସିହା ଅଗଷ୍ଟ 23 ତାରିଖ। ସମଗ୍ର ଭାରତ ଓ ହିନ୍ଦୁ ସମାଜ ପାଇଁ ଥିଲା ଏକ ଅତି ପବିତ୍ର ଦିନ। ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ଜନ୍ମାଷ୍ଟମୀ ପାଳନ ପାଇଁ ସାରା ଦେଶ ଉତ୍ସବ ମୁଖର ଥିବାବେଳେ ଶାନ୍ତିପ୍ରିୟ ଓଡ଼ିଶା ମାଟିରେ ଘଟିଥିଲା ଏମିତି ଏକ ଅଘଟଣ ଯାହା ସାରା ଭାରତ ଆଉ ହିନ୍ଦୁ ସମାଜର ଭାବାବେଗକୁ ଦୋହଲାଇ ଦେଇଥିଲା। କନ୍ଧମାଳର ଜଳେଶପେଟା ଆଶ୍ରମରେ ନୃଶଂସ ହତ୍ୟାର ଶିକାର ହୋଇଥିଲେ ଆଦିବାସୀ ସ୍ୱାର୍ଥର ଯୋଦ୍ଧା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। ଦୀର୍ଘ 40 ବର୍ଷ ଧରି ଆଦିବାସୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଦେଇଥିବା ସ୍ୱାମୀଜୀ ଥିଲେ ସମସ୍ତଙ୍କର ପୂଜ୍ୟ ଓ ଶ୍ରଦ୍ଧା ସମ୍ମାନର ଅଧିକାରୀ। ବର୍ଷ ବର୍ଷ ଧରି ବିଭିନ୍ନ ବିଦେଶୀ ସଂଗଠନ ରାଜ୍ୟର ଧର୍ମାନ୍ତୀକରଣ ଅଧିନିୟମକୁ ଭୁ କରି ଆଦିବାସୀମାନଙ୍କୁ ପ୍ରଲୋଭନର ଶିକାର ବନାଉଥିଲେ ଏବଂ ଧର୍ମାନ୍ତରିତ କରିବା କାର୍ଯ୍ୟରେ ସମ୍ପୃକ୍ତ ରହୁଥିଲେ। ଏହାଦ୍ୱାରା ସେମାନଙ୍କ ସଂସ୍କୃତି ପରମ୍ପରା ବିପଦରେ ପଡ଼ୁଥିଲା। ମାତ୍ର ଚକାପାତ ଓ ଜଳେଶପେଟାରେ ସ୍ୱାମୀଜୀଙ୍କ ସ୍କୁଲ ଓ ଆଶ୍ରମ ପ୍ରତିଷ୍ଠା ହେବା ପରଠୁ ଲୋକମାନେ ସଚେତନ ହୋଇଥିଲେ। ଧର୍ମାନ୍ତୀକରଣ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ମନ୍ଥର ହୋଇଯାଇଥିଲା କନ୍ଧମାଳ ଓ ଆଖପାଖ ଜିଲ୍ଲାରେ ଦୀର୍ଘ ବର୍ଷ ଧରି ଚାଲିଆସିଥିବା ଧର୍ମାନ୍ତୀକରଣ ନିଜର ସ୍ପଷ୍ଟ ଓ ଗଣତାନ୍ତ୍ରିକ ଆକ୍ରମଣାତ୍ମକ ଭୂମିକା ପାଇଁ ଟାର୍ଗେଟରେ ରହିଆସିଥିଲେ ସ୍ୱାମୀଜୀ। ଅନେକ ଥର ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା, ମାତ୍ର ସଫଳ ହୋଇପାରିନଥିଲେ ବିରୋଧୀ। ସେଥିପାଇଁ ସରକାର ସ୍ୱାମୀଜୀଙ୍କ ପାଇଁ ସୁରକ୍ଷାକର୍ମୀ ମୁତୟନ କରିଥିଲେ। ସ୍ୱତନ୍ତ୍ର ଖ୍ରୀଷ୍ଟାନ ବନାନେ କେ ଲିଏ ଉନକା ଯୋ ଇରାଦା ଥା ଭଗବାନ ନେ ହମକୁ ହିମାଳୟ ସେ ଭେଜ ଦିଆ ଉଗେ ଇସିଲିଏ ସ୍ୱାମୀଜୀ ଭଗାଓ ୟା ହମ ଲୋକ ଇସାଇ ସ୍ଥାନ ବନାଏ ମୈଁ ଜବ ତକ ଜିନ୍ଦା ହୁଁ ତୁମକୁ କର୍ଣ୍ଣ ନହିଁ ଦୁଙ୍ଗା ଔର ୟହାଁ ସେ ଭଗା ଦୁଙ୍ଗା। ତେବେ 2008 ଅଗଷ୍ଟ 23 ତାରିଖ ଜନ୍ମାଷ୍ଟମୀ ଦିନ ନିଜ ଉଦ୍ୟମରେ ସଫଳ ହୋଇଥିଲେ ଚକ୍ରାନ୍ତକାରୀ। ଏକ ଉତ୍ସବ ମୁଖର ସନ୍ଧ୍ୟାରେ ଆଶ୍ରମ ପରିସରରେ ନୃଶଂସ ହତ୍ୟାର ଶିକାର ହୋଇଥିଲେ 82 ବର୍ଷ ବୟସ୍କ ସ୍ୱାମୀଜୀ ଏବଂ ତାଙ୍କର ଅନ୍ୟ 4 ଜଣ ସହକର୍ମୀ। ସୂଚନା ଅନୁସାରେ ପ୍ରାୟ 30ରୁ 40 ଜଣ ସଶସ୍ତ୍ର ଅପରାଧୀ ଆଶ୍ରମ ପରିସରକୁ ଆସି ହତ୍ୟାର ଏହି ତାଣ୍ଡବ ଲୀଳାକୁ ସାକାର କରିଥିଲେ। ସେହି ଦୃଶ୍ୟ ଥିଲା ଅତ୍ୟନ୍ତ ନୃଶଂସ ଓ ପ୍ରତିହିଂସା ପରାୟଣତାର ଚରମ ନିଦର୍ଶନ। ହତ୍ୟାକାରୀଙ୍କୁ ଚିହ୍ନଟ କରି ଉଚିତ ଶାସ୍ତି ଦେବା ପାଇଁ ଦାବି ଜୋର ଧରିଥିଲା। ଆ
दिनकु दिन बढ़ुथिबा चाप आगरे मुंड नुआई तदंत पाई जस्टिस शरतचंद्र महापात्र परे जस्टिस एएस नायडू दायित्व दि जाइथिला। तबे नायडू कमिशन स्वामीजी हत्या एवं हत्या परवर्ती दंगार तदंत करुथिले मध्य तांको रिपोर्टरे कौन थिला ए जाय स्पष्ट जना पड़े। तदंत चलिथिबा बेले दृश्यपटकु आसीथिले ओडिसारे सक्रिय थिबा अनेक माओ नेता। विभिन्न समय रे विभिन्न माओ नेता सेमाने स्वामीजी हत्यारे संप्रक्त थिबा कथा स्वीकार करथिले। दुईटी कमिशन रिपोर्ट आधार में विचार प्रक्रिया को त्वरान्वित कर 2013 समुदाय सात जन को आजीवन कारादंड दंडित कर छाड़ प्राय समस्ते बेल रे। तबे से ही दिन गोटे प्रश्नर उत्तर एजाए मिल पारे से ही हत्याकारी पछरे निर्दिष्ट भाव कहार हाथ थिला। स्वामीजी बंची बेले अभियोग कर आदिवासी स्वार्थ हड़पकारी और धर्मांतिकरण बड़पंडा माने जीवन में मारिदे बारंबार उद्यम कर। स्वामी लक्ष्मणानंद सरस्वती जड़े व्यक्ति नथिले, से थिले आदिवासी स्वार्थ और स्वाभिमान आंदोलन ज्वालामुखी। युवावस्थार हिमालय तपस्या छाड़ 50 वर्ष पूर्वे बणजंगल घेरा अपहंच कंधमाल जिलार चकापाद प्रतिष्ठा करथिले आश्रम। धीरे धीरे से हो जाइथिले आदिवासी आस्था और विश्वास अनन्य केन्द्र पूज्य स्वामीजी। राष्ट्रीय स्वयंसेवक संघ, विश्व हिंदू परिषद अथवा वनवासी कल्याण आश्रम एही संगठन मानंकर मार्गदर्शक भावरे सारा ओडिशारे आदिवासी शिक्षा, स्वास्थ्य, विकास और सांस्कृतिक जागरण थिला तांकर जीवनव्यापी उद्यम। तांकर श्राद्ध वार्षिकी महान विभूति को भक्तिपूत श्रद्धांजलि।